କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଚୀନରେ ପୁଣି ଥରେ ବଢ଼ିଲା ସଂକ୍ରମଣର ଭୟ। ପ୍ରତିଦିନ ସଂକ୍ରମିତ ହେଉଛନ୍ତି ହଜାର ହଜାର ସଂଖ୍ୟକ ଲୋକ। ଗତ କିଛି ଦିନ ମଧ୍ୟରେ କରୋନା କେସ୍ ହ୍ରାସ ପାଉଥିବାରୁ ଲୋକେ ମାନେ ସାମାନ୍ୟ ଆଶ୍ୱସ୍ତି ପାଇଥିଲେ, କିନ୍ତୁ ବର୍ତ୍ତମାନ ଚୀନରେ କରୋନାର ବିସ୍ଫୋରଣ ପରେ ଭାରତ ସଜାଗ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଦେଶର କରୋନା ମହାମାରୀ ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ଗୁଜରାଟର 61 ବର୍ଷୀୟ ଜଣେ ମହିଳା ଭ୍ୟାକ୍ସିନର ଡୋଜ୍ ନେଇ ମଧ୍ୟ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପରି ଅନେକାଂଶରେ ଦେଖାଯାଇଛି ଯେ ଭ୍ୟାକ୍ସିନ୍ ନେବା ପରେ ମଧ୍ୟ ଲୋକେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେହିପରି ଏହି ଘାତକ ଭାଇରସରେ ସଂକ୍ରମିତ ହୋଇଥିବା ଜଣେ ବ୍ୟକ୍ତି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଚିହ୍ନଟ ହୋଇଛନ୍ତି। ତେଣୁ ବର୍ତ୍ତମାନ କରୋନାର ଭୟାବହତା ସମ୍ପୂର୍ଣ୍ଣ ଦୂର ହୋଇନି, ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ କରୋନାର ସ୍ଥିତି ନେଇ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମୀକ୍ଷା ବୈଠକ ଡକାଇଛନ୍ତି।